ଚିଙ୍ଗୁଡ଼ି ଶୁଖୁଆକୁ ଦେଖନ୍ତୁ ମୁଁ ଗରମ ପାଣିରେ ଭଲକି ଧୋଇ ଦେଇଛି, ଆଉ ବନ୍ଧାକୋବି ଆଉ ଆଳୁକୁ ମୁଁ ଭଲକି କାଟିକି ଧୋଇ ଦେଇଛି, ଆଉ ମୁଁ ଗୋଟେ କଟା ପିଆଜ ଆଉ ଗୋଟେ କଟା ଟମାଟୋ ଆଉ ତେଜପତ୍ର ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ରସୁଣ ଅଦା ଅଳ୍ପ ଆଉ ଗୁଜୁରାତି ଡାଲଚିନି ଆଉ ଗୋଟେ କଢ଼େଇରେ ମୁଁ ତେଲ ଦେଇକି ସେ ବନ୍ଧାକୋବି ଆଳୁକୁ ମୁଁ ଦର ସିଝା କରି ଭାଜି ନେବି। ଆଉ ଏକାଥରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦି ଦେଇଦେଉଛି। ତା ଦେହରୁ ପାଣି ବାହାରିଗଲା ପରେ ତାକୁ ଦର ସିଝା ହେଇକି ବାହାର କରିଦେବା ଆମେ ଗୋଟେ ଜାଗାକୁ। ତାପରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ କଢ଼େଇରେ ଟିକିଏ ପୋଡ଼ପଡ଼ିଆ କରିକି ଭାଜିଦେବା। ଚିଙ୍ଗୁଡ଼ି ଶୁଖୁଆ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଚିଙ୍ଗୁଡ଼ି ଶୁଖୁଆ ହେଇଗଲାଣି। ଦେଖନ୍ତୁ ମୁଁ କଢ଼େଇରେ ବର୍ତ୍ତମାନ ସୋରିଷ ତେଲ ନେଇଛି, ସେଥିରେ ଗୋଟେ କଟା କଞ୍ଚା ଲଙ୍କା ତେଜପତ୍ର ଆଉ ଜିରାକୁ ଦେଇଦେଲି, ଆଉ ଗରମ ମସଲା ଯେଉଁ ଗୋଟା ଗୁଜୁରାତିକି ବି ପକାଇ ଦେଇଛି, ଗୋଟେ କଟା ପିଆଜ ପକାଇ ଦେଇଛି। ପିଆଜ ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଟିକିଏ ଆମେ ଏମିତି ଭାଜିଦେବା। କଲର୍ ଲଙ୍କା ଗୁଣ୍ଡ ଟିକିଏ ଦେଇଦେଉଛି, ଯେହେତୁ ଗୋଟେ କଞ୍ଚା ଲଙ୍କା ଦେଇଛି। ତାପରେ ମୁଁ ଅଦା ରସୁଣ ଆଉ ଗୁଜୁରାତି ଡାଲଚିନି ଛେଚିଥିଲି ତାକୁ ବି ଦେଇଦେଉଛି, ଟିକିଏ ତାକୁ ଭଲ ଭାବରେ କଷିଦେବା। ଦେଖିବେ ମସଲାରୁ ତେଲ ବାହାରି ଆସିଲେ ଆମେ ତାପରେ ଯେଉଁ ଗୋଟେ କାଟିକି ରଖିଥିବା ଯେଉଁ ଟମାଟୋ ତାକୁ ଦେଇଦେବା। ଟମାଟୋକୁ ପକାଇ ଦେଇକି ଆମେ ତାକୁ ଟମାଟୋ ମସଲା ସହିତ ମିଶିଲା ପର୍ଯ୍ୟନ୍ତ ଟିକିଏ କଷିବା। ତା ଦେହରେ ଟିକିଏ କଟା ହେଇଥିବା ଧନିଆ ପତ୍ର ଦେଇଦେବା, ସ୍ମେଲ୍ ଟିକିଏ ଭଲ ଆସିବ। ତାପରେ ଦେଖନ୍ତୁ ତେଲ ବାହାରି ଆସିଲାଣି, ସେଥିରେ ମୁଁ ଚିକେନ୍ ମସଲା ଟିକିଏ ଚିକେନ୍ ମସଲା ଆଉ ତା ସହିତ ଟିକିଏ ଗରମ ମସଲା କରି ପାଉଡ଼ର ଟିକିଏ ଦେଇଦେଉଛି। ଦେଖନ୍ତୁ ମସଲାକୁ ଭଲ ଭାବରେ ଆମେ କଷିଦେବା, ତେଲ ବାହାରି ଆସିଲାଣି, ସିମ୍ରେ ତାକୁ ଭଲକି କଷିବେ। ତାପରେ ମସଲା କଷି ହେଇସାରିଲା ପରେ ସେ ଯେଉଁ କୋବି ଆଉ ଆଳୁକୁ ଆମେ ଭାଜି ଦେଇକି ରଖିଥିଲେ ତାକୁ ବର୍ତ୍ତମାନ ଆମେ ଦେଇଦେବା। କିଛି ସମୟ ଆମେ ତାକୁ ବି ମସଲା ସହିତ କଷିବା ପାଇଁ ଛାଡ଼ିଦେବା ସିମ୍ରେ। ତା ଦେହରେ ଟିକିଏ ପାଣି ଦେଇଦେବା, ଅଳ୍ପ ଟିକିଏ ପାଣି ଦେଇକି ତାକୁ କଷିବା। ତାପରେ ସିଏ କଷି ହେଇଗଲା ପରେ ଆମେ ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକି ରଖିଥିଲୁ ସେ ତାକୁ ବି ଆମେ ପକାଇଦେବା, ପକାଇ ଦେଇକି ଭଲ ଭାବରେ ଫ୍ରାଏ କରିଦେବା। ଆଉ ଟିକିଏ ପାଣି ଦେଇକି ଆମେ ସିମ୍ରେ ତାକୁ ମିଶିବାକୁ ଛାଡ଼ିଦେବା ଟିକିଏ ସମୟ। ଦେଖନ୍ତୁ ଆମର ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ଆମର ରେଡ଼ି ହେଇଗଲାଣି। ଧନିଆ ପତ୍ର ଦେଇଦେବା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଘରେ ଆକୁ ଥରେ କରିକି ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଭାତ ଆଉ ଭାତ ସହିତ ପିଆଜ ଆଉ ଲୁଣି ଶୁଖୁଆ ଦଳା ଆଉ ଦହି ମାଛ ଆଉ ଯେଉଁ କରିଥିଲି ମୁଁ ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ଦେଖନ୍ତୁ।